ସମସ୍ତଙ୍କୁ ନମସ୍କାର ଆପଣମାନେ ଜାଣିଥିବେ ଆଜି ରାଜ୍ୟ ସରକାର ଗୋଟେ ଘରୋଇ ୟୁନିଭରସିଟି ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଛପିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ଯେଉଁ କଥାଟି ଆମକୁ ବେଶି ଚିନ୍ତିତ କରୁଛି ବେଶୀ ଚିନ୍ତାଜନକ କଥା ଓଡ଼ିଶାରେ ଚାଲିଛି ଯେ ଗୋଟିଏ ପଟରେ ଘରୋଇ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏମୟୁ ହଉଛି ଘରୋଇ ବିଶ୍ୱବିଦ୍ୟାଳୟ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଏମଓ ସାଇନ୍ କରୁଛନ୍ତି ଭିଭିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି କିନ୍ତୁ ଅପରପକ୍ଷରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ଆଜି ବଡ଼ ଦୟନୀୟ ସ୍ଥିତିରେ ଅଛି କେବଳ ସେତିକି ନୁହେଁ କେନ୍ଦ୍ର ସରକାରଙ୍କର ମଧ୍ୟ ବିଭିନ୍ନ ଭଲ ଭଲ ଫ୍ଲାଗ୍ ସ୍କିମ୍ ଯୋଜନାକୁ ଯେଉଁଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିଥାନ୍ତା ସୁଧାର ଆଣିଥାନ୍ତା ସେଭଳି ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ଲାଗୁ କରିଦେଉନାହାନ୍ତି ଏବଂ ଯେଉଁ ଘରୋଇ ୟୁନିଭର୍ସିଟି ସାଙ୍ଗରେ ରାଜ୍ୟ ସରକାରଙ୍କର ଆଜି କିଛି ଦିନ ତଳେ ଏମୁଭ୍ ହେଇଥିଲା ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଯୋଉ ପୂର୍ବତନ ସଚିବ ଥିଲେ ଭିକେ ପାଣ୍ଡିଆନ୍ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏଠି ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ତିନିଶହ କୋଟି ଟଙ୍କା ଦେଉଛି ତାର ବଜେଟରୁ ଏବଂ କେବଳ ସେତିକି ନୁହେଁ ରାଜ୍ୟ ସରକାର ତାକୁ ଚାଳିଶ ଏକର ଜମି ମଧ୍ୟ ଦେଉଛନ୍ତି କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ ଯଦି ହଉଛି ଆମର ପ୍ରତିବନ୍ଧ ନାହିଁ কিন্তু বাস্তব মূল কথা হচ্ছে যদি সরকার তিনশো কোটি টঙ্কা দে মগনা জমি দেভ ও পিলা পাইবে না যা সরকার কৌশল যা আমি সে ভিডিওরে শুণিলু কুয়াটে তিরিশ পরসেঁট মেরিট রে রিজরভেশন অশ্ন হোচি সে যে ঘর শিক্ষা অনুষ্ঠান কোর্স ফি এতে অধিক যে ওড়িশার সাধারণ গরিব পিলা কেবে সে কোর্স ফি কু মিট করে পেঁ তে যদি তিরিশ পরসেঁট ও পিল অগা কাজ না ଏଥିରେ ଏ ସି ଏସ୍ ଟି ଓ ବି ସି ବର୍ଗ ପିଲାମାନଙ୍କ ପାଇଁ କାହିଁକି ଯଦି ସରକାର ପଇସା ଦେବେ ତିନିଶହ କୋଟି ଟଙ୍କା ଜମି ଦେବେ ତାହେଲେ ଏଥିରେ ଏସ୍ ଏସ୍ ଟି ଓ ବି ସି ବଞ୍ଚିତ ବର୍ଗର ପିଲା କାହିଁକି ସେ ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢିବେ ନାହିଁ ଏହାର ବ୍ୟବସ୍ଥା ସରକାର କାହିଁ କରୁନାହାନ୍ତି ଏବଂ ଆଉ ଯୋଉ କଥାଟି ଆମକୁ କହିବା ପାଇଁ ଚାହୁଁଛୁ ଆମେ ଦେଖନ୍ତୁ ଗୋଟିଏ ପଟେ ସରକାର ପ୍ରାଇଭେଟ ୟୁନିଭର୍ସିଟି ସାଙ୍ଗରେ ଏମ୍ଓ କରୁଛନ୍ତି ଅପର ପକ୍ଷରେ କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ସହିତ তিনি তিনোটি এমও রাজ্য সরকার করিবা পাই করা অনেক প্রথম কথা পিএম শ্রী প্রধানমন্ত্রী স্কুল ফর রাইজিং ইন্ডিয়া এটা সারা ভারতের গোটে লোকাদত স্কিম এ স্কিম হওয়া ফলে অনেক সরকারি শিক্ষানুষ্ঠান আজ গুণাৎক শিক্ষার বড়ি তার ইনফ্রাষ্ট্রকচর ডেভেলপমেন্ট হয়েছি এ প্রসঙ্গে কেন্দ্র শিক্ষামন্ত্রী ধর্মেন্দ্র প্রধান বারম্বার চিঠি লিখি পব্লিক সভার কহিল সরকার মন্ত্রী উপস্থিত লে অনুরোধ কলে তা পিএম সি লাগু হো না এবং পিএম লাগু লগু নিয়া পছর কারণটা কন এবং পিএমসি যদি ওড়িশার যোজনা যদি রাজ্য সরকার এমও ন করতে পিএমসি যোজনা যদি ওগু ন হুয়ে তাহলে ওড়শার আঠশ স্কুল প্রভাবিত হব ষোলশ কোটি টাকার কেন্দ্রীয় অনুদান ওড়শা হরাইব এ প্রসঙ্গে মানব কেন্দ্রমন্ত্রী ধর্মেন্দ্র প্রধান বারম্বার রাজ্য সরকার পাখি দাবি রাখি চিঠি লিখি ব্যক্তিগত স্তরে অনুরোধ করেছেন তথাপি রাজ্য সরকার পিএমসি সি রমও সাইন করু না অপরপক্ষে ଘରୋଇ ୟୁନିଭର୍ସିଟି ସାଙ୍ଗରେ ରାଜ୍ୟ ସରକାର ଏମଓ ସାଇନ୍ କରୁଛନ୍ତି ଏବଂ ଯଦି ପିଏମ୍ସି ଯୋଜନା ଲାଗୁ ହୋଇଯାଆନ୍ତା ତାହେଲେ ରାଜ୍ୟ ସରକାର କ୍ଷତି କେଉଁଠି ହେବ କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି ଆମେ ଯାହା ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ ଯାହା ସରକାର କହୁଛନ୍ତି ଆମର ଫାଇଭ୍ ଟି ସ୍କୁଲ ଅଛି ଏ ଫାଇଭ୍ ଟି ସ୍କୁଲର ଯେଉଁ ଦୁର୍ନୀତି କଥା ଅଛି ଏ ପ୍ରସଙ୍ଗରେ ମଧ୍ୟ ଆମେ ଆପଣମାନଙ୍କ ପାଖରେ ରଖିବୁ କିନ୍ତୁ ମୂଳ କଥାଟା ହେଲା ଯେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା କାଳେ ଆହୁରି ବଢିବ ସେଇ ଭୟ ଘାରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପଲିଟିକାଲ୍ ଗ୍ରାଫ୍ ଅଛି ଓଡ଼ିଶାରେ ତାହା ଆହୁରି ବଢିବ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି ପିଏମ୍ସି ଯୋଜନା ଲାଗୁ ହେଲେ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଆହୁରି ବଢିବ ସେହି ଭୟରେ ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରି ପିଏମ୍ସି ଯୋଜନା ଲାଗୁ କରୁନାହାନ୍ତି